ଜନ୍ମ ହୋଇବ ଯେତେବେଳେ କି ଆପଣମାନେ ହସ୍ତକ୍ଷେପ କରିବେ ତାର ଜଙ୍ଗଲରେ ଆପଣମାନେ ଖାଦ୍ୟ ରହିବେ। ଏବେ ସିନା ବାହାରକୁ ଖାଇଯାଉଛନ୍ତି ସେତେବେଳେ ଖାଦ୍ୟ କେବଳ ଜଙ୍ଗଲରେ ହେଇଯିବା। ଏବଂ ସେଥିପାଇଁ ଆଜି ଅନେକ ସେମାନେ ଚିନ୍ତା କରିଥିଲେ ଯେ ଜଙ୍ଗଲର ସୁରକ୍ଷା ଆବଶ୍ୟକ କାହିଁକି ଯୋଉଦିନ ଆସିବ ତା ପୂର୍ବରୁ ସବୁ ମଣିଷ ପ୍ରକୃତିକୁ କରିବ। କାରଣ ଜଙ୍ଗଲର ଯୋଉ ଜିନିଷଟା ଗୃହ ଫଳ ଖାଇବା ପାଇଁ ତାପରେ ତା ପତ୍ରର ଅମଳଦାନ ଆମକୁ ଦଉଛି ଆମେ ତାକୁ ଖାଇବୁ। ଯେତେ ଲୋକ ଯୋଉଟା ଆଜି ସକାଳ ସକାଳ ଖାଦ୍ୟ ନ ଖାଇକି ବସିଛି ତାଙ୍କର ବିଶ୍ୱାସ ସମସ୍ତେ ରହିବେ। ସମସ୍ତେ ପ୍ରତି ନୌକାର ବିଶ୍ୱାସ ଯେମିତି ସମସ୍ତେ ଯାଇକି ଗୋଟେ ପୋଖରୀ ପାଣି ଦେଲେ ଟିକେ ଗୋଟେ ପୋଖରୀ ପୁଣି ବର୍ଷା ହେଲେ ପୋଖରୀରେ ପାଣି ବସିବ। ସେମିତି ସମସ୍ତେ ବିଶ୍ୱାସ କରି ଅବଦାନ ନେବେ ତାର ପୃଥିବୀ ଅବଦାନ କରିବ। ଯେମିତି ଗୋଟେ ସଫଳ କାମ ଘର ଭିତରେ ଭଗବାନ ବନ୍ଦ କରିକି ତା ଭିତରେ ଅବଦାନ ପାଇଲେ ଆମେ ଯେତେ ଆଗେ ବଞ୍ଚ ତାପରେ ଜୀବନ। ସେଥିପାଇଁ ସେତେବେଳେ କଥା ଭାବିଥିଲେ ଯେ ସଂଖ୍ୟା ବଢିଚାଲିଛି ହେଇଯିବେ ଜଙ୍ଗଲକୁ ଜନ୍ତୁ କରିବେ ଡାଳପତ୍ର ଖାଇଯିବେ ସେଥିପାଇଁ ଜଙ୍ଗଲର ପ୍ରକୃତି ପ୍ରକୃତିର ସୁରକ୍ଷା କଥା ଆଉ ତା ଭିତରେ ହଉଛି ବାସ୍ତବିକ କଥା ଏକ ନମ୍ବର ରହୁଛି। କାହିଁକି ତାଙ୍କର ଯୋଉ ଡାଳ କାଟି ପର୍ବ ତା ପ୍ରକୃତ ସାଇଣ୍ଟିଫିକ ତାର ବୈଜ୍ଞାନିକ କାରଣ ହେଲା ଯେ ଗଛ ବଞ୍ଚିଥିଲେ ମଣିଷ ବଞ୍ଚିଥିଲେ। ବଡ଼ ସହରର କଳକାରଖାନା ଗାଡ଼ି ମଟର ଧୂଆଁ ଧୂଳି ଯେତେ ସେମାନେ ବଞ୍ଚୁଛନ୍ତି କେମିତି ନା ଜଙ୍ଗଲରୁ ଯାଉଥିବା ଯେତେବେଳେ ତାଙ୍କ ପାଖରେ ଇରାନରୁ ତେଲ ଆସିଲେ ଆପଣଙ୍କ ଗାଡ଼ି ଚାଲୁଛି, ଆପଣ ମୋଟର ସାଇକେଲ ଚାଲୁଛି, ଆପଣ କାର୍ ଚାଲୁଛି।